ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ସୁପ୍ରଭାତରେ ଆପଣମାନଙ୍କୁ ସମସ୍ତଙ୍କୁ ଆବ୍ବା ଆସେମ୍ବଲି ଚ୍ୟାନେଲକୁ ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗାଲ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି ଏବଂ ଆଜିର ପ୍ରଭାତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ। ତେବେ ଗତ ଦିନ ମାନଙ୍କରେ କେତୋଟି ବିତର୍କ ଆମେମାନେ ଉଠିଥିବାର ଦେଖୁ, ବିଶେଷ କରି ସୋସିଆଲ ମିଡିଆ ଆଉ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ। ଆଉ ସେଥିରୁ ଏକ ପ୍ରମୁଖ ବିତର୍କ ହେଉଛି ଯୀଶୁ ହିନ୍ଦୁ ଥିଲେ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ରାୟପୁରର ଗୋଟିଏ ସଭାରେ ଲୋକମାନଙ୍କୁ ଉପଦେଶ ଦେଲାବେଳେ କହିଲେ ଯେ ଯୀଶୁ ହିନ୍ଦୁ ଥିଲେ ଆଉ ଯୀଶୁ ତାଙ୍କର ଅଜ୍ଞାତବାସ ସମୟରେ 12 ବର୍ଷରୁ 30 ବର୍ଷ ବୟସ ମଧ୍ୟରେ ସେ ଭାରତକୁ ଆସିଥିଲେ ଆଉ ପ୍ରାୟ 10 ବର୍ଷ ସେ ଭାରତରେ ରହିଥିଲେ, ଆଉ ତନ୍ମଧ୍ୟରୁ 3 ବର୍ଷ ସେ ପୁରୀ ଗୋବର୍ଦ୍ଧନ ପୀଠକୁ ଆସିଥିଲେ ବୋଲି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଏକ ମତ, ଯାହା ସୋସିଆଲ ମିଡିଆ କ୍ଷେତ୍ରରେ ଅନେକ ଆଲୋଡ଼ନ ସୃଷ୍ଟି କଲା। ଟେଲିଭିଜନ ଚ୍ୟାନେଲ ମାନଙ୍କ ମଧ୍ୟରେ ଏକ ତର୍କ ବିତର୍କର ପରିବେଶ ଆରମ୍ଭ ହେଲା। ସେ ନେଇ ମୁଁ ମଧ୍ୟ ପୂର୍ବରେ ଗୋଟିଏ ଛୋଟ ଭିଡିଓ ଦ୍ୱାରା ଆପଣମାନଙ୍କ ସମ୍ମୁଖରେ ତାର ସତ୍ୟାସତ୍ୟକୁ ସଂକ୍ଷେପରେ ରଖିଥିଲି। ତେବେ ଆଜିର ପ୍ରଭାତରେ ସେଇ ସମ୍ପର୍କରେ ଆଉ ଗୋଟିଏ ସୁନ୍ଦର ଏବଂ ରୋଚକ ଶୀର୍ଷକ ଉପରେ ମୁଁ ଆପଣମାନଙ୍କୁ ଅବଗତ କରାଇବାକୁ ଇଚ୍ଛା କରୁଅଛି। ଆଜିର ଶୀର୍ଷକ ହେଲା ଶଙ୍କରାଚାର୍ଯ୍ୟଙ୍କର ଯୀଶୁ କିଏ? ଶଙ୍କରାଚାର୍ଯ୍ୟଙ୍କର ଯୀଶୁ କିଏ? ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଯେଉଁ ଯୀଶୁଙ୍କ କଥା କହୁଅଛନ୍ତି ସେ କିଏ? ପ୍ରିୟ ଦର୍ଶକ ବନ୍ଧୁ, ଏହା ଏକ ରୋଚକ ବିଷୟ ଅଟେ ଆଉ ଆପଣମାନେ ଜାଣିଲେ ଖୁସି ହେବେ ଯେ ବାଇବଲରେ ଏ ବିଷୟରେ ଅତି ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ଲେଖାଯାଏ ଯେ ଯୀଶୁଙ୍କ ନାମ ଏକ ଅଦ୍ଭୁତ ନାମ ଅଟେ। ମୁଁ ଗୋଟିଏ ଶାସ୍ତ୍ରାଂଶ ପାଠ କରି ଆପଣଙ୍କୁ ଏ ବିଷୟରେ ସନ୍ଦେହ ମୋଚନ କରିବାକୁ ଇଚ୍ଛା କରେ। ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ଦ୍ୱିତୀୟ କରିନ୍ଥୀୟ 11 ପର୍ବର 4 ପଦ ଲେଖାଯାଏ, କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ। ଶୁଣିପାରିଲେ? ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ। ଆଜି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଯେଉଁ ଯୀଶୁଙ୍କ କଥା କହୁଛନ୍ତି ସେ ଅନ୍ୟ ଯୀଶୁ ଅଟନ୍ତି, ସେ ନାଜରିତୀୟ ଯୀଶୁ ନୁହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଆପଣ ବିଚଳିତ ହେବା ଆବଶ୍ୟକ ନୁହେଁ। ଆପଣ ହୁଏତ ଆହୁରି ମଧ୍ୟ ଶୁଣିଥିବେ ଯେ ଯୀଶୁଙ୍କର କବର କାଶ୍ମୀରରେ ଅଛି। ଯୀଶୁଙ୍କର କବର କାଶ୍ମୀରରେ ଅଛି ଆଉ ସେ କବର ଉପରେ ଜିସସ୍ ବା ଈସା ବୋଲି ଲେଖା ହେଇଛି, ଯୀଶୁ ବୋଲି ଲେଖା ହେଇଛି। ନୋ ପ୍ରୋବ୍ଲେମ, କୌଣସି ସମସ୍ୟା ନାହିଁ। ଆପଣ ବୁଝିପାରୁଥିବେ ମୋର ନାମ ହେଲା କିଶୋର। ତେବେ ଆପଣ ଏଇ ନାମରେ ଆହୁରି ଅନେକଙ୍କୁ ଜାଣିଥିବେ। ତେବେ ଆପଣ ଯୋଉ କିଶୋର କଥା କହୁଛନ୍ତି ସେ ମୁଁ ହେଇ ନପାରେ। ତେଣୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସେ ଯୋଉ ଯୀଶୁଙ୍କ କଥା କହୁଛନ୍ତି ସେ ନାଜରିତୀୟ ଯୀଶୁ ନୁହନ୍ତି। ମୁଁ ବାଇବଲ ଭିତରୁ ଆପଣଙ୍କୁ ଭିନ୍ନ ଭିନ୍ନ ଯୀଶୁଙ୍କ ବିଷୟରେ ଆଜି ଟିକେ ଦେଖାଇବାକୁ ଚାହେଁ। ନୂତନ ନିୟମରେ ଗୋଟେ ପତ୍ର ଅଛି, ସାଧୁ ପାଉଲଙ୍କ ଲିଖିତ ପତ୍ର। ଆଉ ସେ କଲସୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖିଲା ବେଳେ କଲସୀୟ 4 ପର୍ବର 11 ପଦରେ ଲେଖାଯାଏ, ଧ୍ୟାନ ଦେବେ, ଆଉ ଯୁସ୍ତ ନାମରେ ଖ୍ୟାତ ଯୀଶୁ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଯୁସ୍ତସ୍ ନାମରେ ଖ୍ୟାତ ଯୀଶୁ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଅର୍ଥାତ୍ ଏଠି ଆଉ ଜଣେ ଯୀଶୁ ଅଛନ୍ତି, ସେ ଯୁସ୍ତ ନାମରେ ଖ୍ୟାତ ଅଟନ୍ତି। ସେ ପବିତ୍ର ଶାସ୍ତ୍ର ବାଇବଲର ଲୂକ ଲିଖିତ ସୁସମାଚାର 3 ପର୍ବ 29 ପଦ 29 ଦେଖିବେ, ଏର ବା ଏର ଯୀଶୁଙ୍କ ପୁତ୍ର, ଯୀଶୁ ଏଲିଏଜରଙ୍କ ପୁତ୍ର। ଏଠି ବଂଶାବଳୀରେ ଯୀଶୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି ଯେ କି ଏଲିଏଜରଙ୍କ ପୁତ୍ର ଅଟନ୍ତି। ଏଲିଏଜରଙ୍କ ପୁତ୍ର ଯୀଶୁ ଏଲିଏଜରଙ୍କ ପୁତ୍ର। ଅନ୍ୟ ଜାଗାରେ ଦେଖିଲୁ ଯୀଶୁ ଯୁସ୍ତ ନାମରେ ଖ୍ୟାତ ଯୀଶୁ। ଆଉ ଆମେମାନେ ଆରମ୍ଭରେ ପବିତ୍ର ଶାସ୍ତ୍ରରୁ ପାଠ କଲୁ ଅନ୍ୟ ଯୀଶୁଙ୍କୁ। ଏପରି ତ ଅନେକ ଯୀଶୁ ଅଛନ୍ତି, ଯୀଶୁ, ଯୀଶୁ, ୟେଶୁ, ୟେଶୁ, ଏମିତି ଅନେକ ନାମ ଅଛି। କିନ୍ତୁ ବାସ୍ତବରେ ଆମେ ଯେଉଁ ଯୀଶୁଙ୍କୁ ପ୍ରଚାର କରୁଅଛୁ ସେ କିଏ ଅଟନ୍ତି, ତାହାଙ୍କର ନାମ କଣ ଅଟେ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯୀଶୁ ଜ୍ଞାନ ଶଙ୍କରାଚାର୍ଯ୍ୟଙ୍କର ହୁଏତ ଭିନ୍ନ ଯୀଶୁଙ୍କ ବିଷୟରେ ସେ ଜ୍ଞାନ ପାଇଛନ୍ତି। ତେବେ ଆମ୍ଭେମାନେ ଯେଉଁ ଯୀଶୁଙ୍କୁ ପ୍ରଚାର କରୁ ତାହାଙ୍କର ନାମ ହେଉଛି ନାଜରିତୀୟ ଯୀଶୁ। ତାହାଙ୍କର ନାମ ହେଉଛି ନାଜରିତୀୟ ଯୀଶୁ। ଦୟାକରି ଧ୍ୟାନ ଦେବେ, ପବିତ୍ର ଶାସ୍ତ୍ର ବାଇବଲ ପ୍ରେରିତ ପୁସ୍ତକ ତାର 2 ପର୍ବ 22 ପଦରେ ଲେଖାଯାଏ। କଣ ଲେଖା ଅଛି? ହେ ଇସ୍ରାଏଲୀୟ ଲୋକମାନେ, ଏଇ ସମସ୍ତ କଥା ଶୁଣନ୍ତୁ। ଲିସନ୍, ନାଜରିତୀୟ ଯୀଶୁ। ଧ୍ୟାନ ଦେବେ, ଯୀଶୁଙ୍କ ଆଗରୁ ନାଜରିତୀୟ ଶବ୍ଦ ଲାଗେ। ନାଜରିତୀୟ ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ, ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି ପ୍ରମାଣିତ ହୋଇଅଛନ୍ତି। ଏଇ ଯୀଶୁ କିଏ? ନାଜରିତୀୟ ଯୀଶୁ। ପ୍ରେରିତ ପୁସ୍ତକ 3 ପର୍ବକୁ ଯଦି ଆମେମାନେ ଯାଉ, ସେଥିରେ ମଧ୍ୟ ଲେଖାଯାଏ ପିତର ଓ ଯୋହନ ପ୍ରାର୍ଥନା କରିବାକୁ ମନ୍ଦିରକୁ ଯାଉଥିଲେ। ଆଉ ମନ୍ଦିରର ସୁନ୍ଦର ନାମକ ଦ୍ୱାର ନିକଟରେ ଜଣେ ଜନ୍ମରୁ ଖଞ୍ଜ ବ୍ୟକ୍ତି ବସିଥିଲେ। ସେ ଏମାନଙ୍କ ଠାରୁ କିଛି ପାଇବା ଆଶାରେ ଭିକ୍ଷା କରିବା ପାଇଁ ହାତ ବଢାଉଛନ୍ତି। ସେତେବେଳେ ପିତର ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ପଢି ଦିଅନ୍ତୁ, 3 ପର୍ବର 6 ପଦ ଲେଖା ଅଛି। କିନ୍ତୁ ପିତର କହିଲେ, ରୂପା ଓ ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। କୋଉ ନାମରେ? ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପ୍ରେରିତ ପୁସ୍ତକ ପୁନର୍ବାର ଆଉ ଏକ ପ୍ରମାଣ ଦେଖାଇ ଦିଏ ଆମେ ଯେଉଁ ଯୀଶୁଙ୍କୁ ପ୍ରଚାର କରୁ ସେ କିଏ। ପ୍ରେରିତ ପୁସ୍ତକ 10 ପର୍ବର 38 ପଦ ଲେଖାଯାଏ, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, ସେ କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଶକ୍ତିର ଅଭିଷେକ କଲେ, ସେ ମଙ୍ଗଳ ସାଧନ କରୁ କରୁ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ଲୋକମାନଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ। ନାଜରିତୀୟ ଯୀଶୁ। ତେଣୁ ଖ୍ରୀଷ୍ଟିଆନ ମାନେ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେ ନାଜରିତୀୟ ଯୀଶୁ ଅଟନ୍ତି। ଆଉ ଶଙ୍କରାଚାର୍ଯ୍ୟ ମହାଶୟ ଯେଉଁ ଯୀଶୁଙ୍କ କଥା କହୁଛନ୍ତି ସେ ନାଜରିତୀୟ ଯୀଶୁ ନୁହନ୍ତି। ତେଣୁ ହୁଏତ ଆମକୁ ଏ କଥା ଅଧିକ ଯଦି ଆମେ ସୂଚନା ପାଇବାକୁ ଚାହୁଁଛୁ, ତାହେଲେ ଆମେ ସବିନୟ ଅନୁରୋଧ କରୁ ଶଙ୍କରାଚାର୍ଯ୍ୟ ମହାଶୟ କୋଉ ଯୀଶୁଙ୍କ କଥା କହୁଛନ୍ତି ସେଟା ଟିକେ ସ୍ପଷ୍ଟ କରି ଦିଅନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ହେରୋଦ ବୋଲି ଜଣେ ରାଜା ଥିଲେ। ମାଥିଉ ଲିଖିତ ସୁସମାଚାର 2 ପର୍ବରେ ଲେଖାଯାଏ, ସେ ମସିହ ଖ୍ରୀଷ୍ଟ ଯିହୁଦୀ ମାନଙ୍କ ରାଜାଙ୍କର ଜନ୍ମ, ଯୀଶୁଙ୍କ ଜନ୍ମ କଥା ଶୁଣି ସବୁ ବାଳକ ମାନଙ୍କୁ ବଦ୍ଧ କରିଦେଇଥିଲେ। ସେତେବେଳେ ଶିଶୁ ଯୀଶୁଙ୍କୁ ନେଇ ଜୋସେଫ ଆଉ ମରିୟମ ମିଶର ଦେଶକୁ ପଳେଇ ଯାଇଥିଲେ। ଆଉ କିଛି ଦିନ ରହିଲା, ଆଉ ତାର ପୁନର୍ବାର ମିଶର ଦେଶରୁ ବାହୁଡ଼ି ଆସିଲେ। ଆଉ ପବିତ୍ର ଶାସ୍ତ୍ର ବାଇବଲରେ ମାଥିଉ ଲିଖିତ ସୁସମାଚାର 2 ପର୍ବର 23 ପଦରେ କଣ ଲେଖା ଅଛି ଟିକେ ଧ୍ୟାନରେ ଶୁଣିବେ। ଓ ନାଜରିତ ନାମକ ନଗରରେ ଯାଇ ବାସ କଲେ, ଯେପରି ଭାବବାଦୀ ମାନଙ୍କ ଦ୍ୱାରା ଉକ୍ତ ବାକ୍ୟ ସଫଳ ହୁଏ, ସେ ନାଜରିତୀୟ ବୋଲି ଖ୍ୟାତ ହେବେ। ଏଇ ଯୀଶୁ ନାଜରିତୀୟ ବୋଲି ଖ୍ୟାତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ କ୍ରୁଶ ଦେଖିଥିବେ। କ୍ରୁଶ ଅନେକ ପ୍ରକାର କ୍ରୁଶ ଅଛି, କିନ୍ତୁ ସବୁ କ୍ରୁଶ ଯୀଶୁଙ୍କର କ୍ରୁଶ ନୁହେଁ। ଯେଉଁ କ୍ରୁଶ ଉପରେ ଆପଣ I N R I ଲେଖା ଥିବାର ଦେଖିବେ, ଗୋଟିଏ ଲିପି I N R I ଲେଖା ଥିବାର ଦେଖିବେ, ଜାଣିବେ ଏହା ହଉଛି ଯୀଶୁଙ୍କର କ୍ରୁଶ। ଏଇ I N R I ର ଅର୍ଥ କଣ? ଲାଟିନ ଭାଷାରେ ତାକୁ କହନ୍ତି ଇସସ୍ ନାଜରିନସ୍ ରେକ୍ସ ୟୁଡୋରିୟମ। ଆଉ ଥରେ କହିଦିଏ, ଇସସ୍ ନାଜରିନସ୍ ରେକ୍ସ ୟୁଡୋରିୟମ। ତାର ଅର୍ଥ ନାଜରିତୀୟ ଯୀଶୁ ଯିହୁଦୀମାନଙ୍କ ରାଜା। ତେବେ ବାଇବଲରେ ବା ଖ୍ରୀଷ୍ଟିଆନ ମାନେ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେ ହେଉଛନ୍ତି ନାଜରିତୀୟ ଯୀଶୁ। ଆଉ ଶଙ୍କରାଚାର୍ଯ୍ୟ ମହାଶୟ ଯେଉଁ ଯୀଶୁଙ୍କ କଥା କହୁଛନ୍ତି, ସେ ଅନ୍ୟ କେହି ବି ହେଇପାରନ୍ତି। ଯେମିତି ଜଣେ ଯୀଶୁଙ୍କର କବର ଲୋକମାନେ କହନ୍ତି କାଶ୍ମୀରରେ ଅଛି, ଥାଇପାରେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କବର ଜିରୁସାଲେମରେ ଅଛି, ଯାହା ଉନ୍ମୁକ୍ତ କବର ଅଟେ, ଶୂନ୍ୟ କବର ଅଟେ। କାରଣ ସେ 3 ଦିନ 3 ରାତ୍ରି ଉତ୍ତାରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି। ଏବେ କେତୋଟି ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଦେବି, ଦୟାକରି ଧ୍ୟାନରେ ଶୁଣିବେ। ଯୀଶୁ ଭାରତକୁ ଆସି ନଥିଲେ। ନାଜରିତୀୟ ଯୀଶୁ ଭାରତକୁ ଆସି ନଥିଲେ। କାହିଁକି ଭାରତକୁ ଆସି ନଥିଲେ, ତାର ପ୍ରମାଣ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଟିକେ ଧ୍ୟାନରେ ଶୁଣିବେ। ପ୍ରଭୁ ଯୀଶୁ ଜଣେ ଜିହୁଦୀ ଅଟନ୍ତି। ସେ ଜିହୁଦା ବଂଶରେ, ଦାଉଦଙ୍କ ପରିବାରରେ, ଦାଉଦଙ୍କର କୁଟୁମ୍ବରେ ସେ ଜନ୍ମଗ୍ରହଣ କଲେ। ଆଉ ସେ ବେଥଲିହିମ ନଗର, ଯାହାକୁ ଦାଉଦଙ୍କ ନଗର ବୋଲି କୁହାଯାଏ, ସେଇ ନଗରରେ ତାଙ୍କର ଜନ୍ମ ହୁଏ। ତେବେ ଯୀଶୁ ଜଣେ ଜିହୁଦୀ ଅଟନ୍ତି। ଆଉ ସେ 30 ବର୍ଷ ବୟସରେ ଯେତେବେଳେ ଆପଣାର ପରିବାରକୁ, ଅର୍ଥାତ୍ ନିଜର ମାତା, ଭାଇ, ଭଉଣୀମାନଙ୍କୁ ପରିତ୍ୟାଗ କରି ଈଶ୍ୱରଙ୍କର ସେବା କାର୍ଯ୍ୟରେ, ସୁସମାଚାର କାର୍ଯ୍ୟରେ, ଲୋକମାନଙ୍କର ପରିତ୍ରାଣର କାର୍ଯ୍ୟ ସାଧନ କରିବା ପାଇଁ ବାହାରି ଆସିଲେ, ସେ ଜଳରେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ, ଅର୍ଥାତ୍ ଜଳ ଦୀକ୍ଷା ନିଜେ ନେଲେ ଏବଂ ତତ୍ପରେ ଈଶ୍ୱରଙ୍କ ପବିତ୍ର ଆତ୍ମା ତାହାଙ୍କ ଉପରେ ଅବତୀର୍ଣ୍ଣ ହେଲେ। ଆଉ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ 40 ଦିନ 40 ରାତ୍ରି ଉପବାସ କରି ପ୍ରାର୍ଥନା କଲେ। ତାପରେ ସେବା କାର୍ଯ୍ୟରେ ଆଗକୁ ବଢିଲେ। ଏହି ସମୟରେ ସେ ଦ୍ୱାଦଶ ପ୍ରେରିତ ଶିଷ୍ୟମାନଙ୍କୁ ମଧ୍ୟ ମନୋନୀତ କଲେ। ଆଉ ସେ ଦ୍ୱାଦଶ ପ୍ରେରିତ ମାନଙ୍କୁ ଗୋଟିଏ ଆଦେଶ ଦେଇଛନ୍ତି। ଧ୍ୟାନରେ ଶୁଣିବେ, ସେ ଆଦେଶରେ ସେ କଣ କହୁଛନ୍ତି। 10 ପର୍ବ 5 ପଦ। ଯୀଶୁ ଏହି ଦ୍ୱାଦଶ ଜଣଙ୍କୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତି ମାନଙ୍କ ନିକଟକୁ ଯାଅ ନାହିଁ, ବିଜାତି ମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟ ମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହୁଛନ୍ତି, ବିଜାତୀୟ ମାନଙ୍କ ନିକଟକୁ ଯାଅ ନାହିଁ, ଶମିରୋଣୀୟ ମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ। କାରଣ ସେ ଜିହୁଦୀ ଥିଲେ ଏବଂ ଜିହୁଦୀ ମାନେ ବିଜାତୀୟ ମାନଙ୍କ ସହିତ ସମ୍ପର୍କ ରଖୁ ନଥିଲେ। ଜିହୁଦୀ ମାନେ ଶମିରୋଣୀୟ ମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖୁ ନଥିଲେ। ତେବେ ଆପଣ କହିବେ, ଆଜି ସମଗ୍ର ବିଶ୍ୱରେ ଯୀଶୁଙ୍କ ସୁସମାଚାର କେମିତି ପ୍ରଚାରିତ ହେଉଛି? ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ କରେ ଏହି ସମସ୍ତ କଥା ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କରି ପୁନରୁତ୍ଥିତ ହେବା ସମୟ ପୂର୍ବର କଥା। ସେ ଯେତେବେଳେ ପାପର ପ୍ରାୟଶ୍ଚିତ ସାଧନ କଲେ, ବ୍ୟବସ୍ଥା ଅନୁସାରେ ଲିଖିତ ସମସ୍ତ ବିଷୟକୁ ଅକ୍ଷରେ ଅକ୍ଷରେ ସଫଳ କରି ନିଜ ପ୍ରାଣକୁ ଜଗତର ପାପର ପ୍ରାୟଶ୍ଚିତ ସ୍ୱରୂପେ ଦାନ କଲେ, ସେତେବେଳେ ପାପର କ୍ଷୟ ହେଲା ଏବଂ ପରିତ୍ରାଣ ସାଧିତ ହେଲା। ପରିତ୍ରାଣ ସାଧିତ ହେଲା। ଉତ୍ତାରେ ସେ ପୁନରୁତ୍ଥିତ ହୋଇ ଶିଷ୍ୟମାନଙ୍କୁ କହିଲେ, ଏବେ ସମୁଦାୟ ଜଗତକୁ ଯାଅ, ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଚାର କର। କିନ୍ତୁ ସେ କ୍ରୁଶାର୍ପିତ ହେବା ସମୟ ପୂର୍ବରୁ ତାହାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ବିଜାତି ମାନଙ୍କ ନିକଟକୁ ଯାଅ ନାହିଁ। ତେବେ ତାଙ୍କର ବୟସ ଯେତେବେଳେ 12 ବର୍ଷରୁ 30 ବର୍ଷ ବୟସ ଥିଲା, ସେତେବେଳେ ସେ ନିଜେ କେମିତି ବିଜାତି ମାନଙ୍କ ପାଖକୁ ଯାଇଥିବେ? କାରଣ ସେ ତ ସୁନ୍ନତ ପ୍ରାପ୍ତ ଜିହୁଦୀ ଅଟନ୍ତି। ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ବ୍ୟବସ୍ଥାର ବିଧିବିଧାନ ଅନୁସାରେ ସେ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ ଜିହୁଦୀ ଅଟନ୍ତି। ଆଉ ବ୍ୟବସ୍ଥାକୁ ଅତି କଡାକଡି ଭାବରେ ସେ ମାନିଲେ, ସଫଳ କଲେ ନିଜ ଜୀବନରେ। ତେବେ 12 ବର୍ଷରୁ 30 ବର୍ଷ ଭିତରେ ସେ କେମିତି ବିଜାତୀୟ ମାନଙ୍କ ପାଖକୁ ଯାଇପାରନ୍ତି? କଦାପି ନୁହେଁ। ସେ ବିଜାତି ମାନଙ୍କ ପାଖକୁ କଦାପି ଯାଇ ନାହାନ୍ତି। ଆଉ ଏକ ଶାସ୍ତ୍ରାଂଶ ଦେଖାଇବି, ସେଥିରେ ଆପଣମାନେ ଆହୁରି ପ୍ରାଞ୍ଜଳ ଭାବେ ବୁଝିଯିବେ ଯେ ସେ ଇସ୍ରାଏଲୀୟ ମାନଙ୍କ ଛଡା ଅନ୍ୟ କାହା ନିକଟକୁ ଯାଇନାହାନ୍ତି। ମାଥ୍ୟୁ ଲିଖିତ ସୁସମାଚାର ତାର 15 ପର୍ବର 24 ପଦରେ ଲେଖା ଅଛି, କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। ୟେସ୍, ଏଇ କଥାକୁ ବୁଝିବା ଦରକାର। କ୍ରୁଶାର୍ପଣ ହେବା ପୂର୍ବରୁ ତାଙ୍କର ମେଇନ୍ ମିଶନ ବା ତାଙ୍କର ଆଗମନ, ତାଙ୍କର ପ୍ରେରଣ ଯୋଉ କାର୍ଯ୍ୟ, ତା ଇସ୍ରାଏଲୀ ମାନଙ୍କ ମଧ୍ୟରେ ଥିଲା। ସେଥିପାଇଁ ସେ କହୁଛନ୍ତି ସ୍ପଷ୍ଟ ରୂପରେ, ଇସ୍ରାଏଲ ମାନଙ୍କ ବଂଶ ଛଡା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। ସେ ଇସ୍ରାଏଲର ସୀମା ମଧ୍ୟରେ ରହି 33 ବର୍ଷ 6 ମାସ ପର୍ଯ୍ୟନ୍ତ ସେବା କାର୍ଯ୍ୟ କଲେ ଏବଂ ଯୌବନର ତତଲା ରକ୍ତ ମାନବ ଜାତିର ପରିତ୍ରାଣ ପାଇଁ କ୍ରୁଶ ଉପରେ ବଳିଦାନ ସ୍ୱରୂପ ସେ ଦେଇଦେଲେ। ପୁନରୁତ୍ଥିତ ହେଲା ଉତ୍ତାରେ ଆପଣ ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଏବେ ତୁମେମାନେ ସମୁଦାୟ ଜଗତକୁ ଯାଅ। ଆଉ ତାପରଠୁ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ, ସୁସମାଚାର, ଶିକ୍ଷା ଇସ୍ରାଏଲର ପରିସୀମାରୁ ବାହାରକୁ ଯିବାକୁ ଲାଗିଲା। ଆଉ ଅତି ଆନନ୍ଦର ବିଷୟ ଯେ ଆଜିକୁ 2000 ବର୍ଷ ତଳେ ଏଡି 54 ବା 54 ଖ୍ରୀଷ୍ଟାବ୍ଦରେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାଦଶ ପ୍ରେରିତ ମାନଙ୍କ ମଧ୍ୟରୁ ଜଣେ ପ୍ରେରିତ, ଯାହାଙ୍କର ନାମ ସାଧୁ ଥୋମା, ସେ ଭାରତ ବର୍ଷକୁ ଆସିଲେ। ଆଉ ଭାରତର କେରଳରେ ସେ ସୁସମାଚାର କାର୍ଯ୍ୟ କରି 7ଟି ମଣ୍ଡଳୀ ସ୍ଥାପନ କଲେ। ପରବର୍ତ୍ତୀ ସମୟରେ ସେ କରମଣ୍ଡଳ ଉପକୂଳକୁ ବା ଚେନ୍ନାଇ ସହରକୁ ଆସିଲେ। ସେହି ସ୍ଥାନରେ ରହି ସେ ସୁସମାଚାର କାର୍ଯ୍ୟ କଲାବେଳେ କେତେକ ରକ୍ଷଣଶୀଳ ବ୍ରାହ୍ମଣ ମାନେ ତାହାଙ୍କର ବିରୋଧ କଲେ ଏବଂ ତାଙ୍କୁ ବର୍ଚ୍ଛାଘାତ କରି ମାରିଦେଲେ। ଆଉ ତାଙ୍କର ବିଶ୍ୱାସୀ ଶିଷ୍ୟମାନେ ସାଧୁ ଥୋମାଙ୍କର ଶରୀରକୁ ନେଇ ଲିଟିଲ ମାଉଣ୍ଟ ବୋଲି ଗୋଟେ ଜାଗାରେ କବର ଦେଲେ। ଆଉ ଆଜି ତାଙ୍କର ଶରୀରର ଅବଶିଷ୍ଟାଂଶ ସେଣ୍ଟ ଥମାସ ମାଉଣ୍ଟ ବୋଲି ଗୋଟେ ପର୍ବତ ଅଛି ଚେନ୍ନାଇ ସହରରେ, ସେଇ ସହରରେ ଗୋଟିଏ ଗିର୍ଜା ଘରେ ଆଜି ମଧ୍ୟ ସୁରକ୍ଷିତ ହୋଇ ରଖାଯାଇଅଛି। ତେବେ ଯୀଶୁ ଖ୍ରୀଷ୍ଟ ନିଜେ ଭାରତକୁ ଆସି ନଥିଲେ। ଶଙ୍କରାଚାର୍ଯ୍ୟ ମହାଶୟ ଯେଉଁ ଯୀଶୁଙ୍କ କଥା କହୁଛନ୍ତି କିମ୍ବା କାଶ୍ମୀରର ଯେଉଁ ଯୀଶୁଙ୍କ କଥା ଆଲୋଚନା କରାଯାଏ, ସେମାନେ ଅନ୍ୟ ଅନ୍ୟ ଯୀଶୁ ଅଟନ୍ତି। ଯେମିତି ଉଦାହରଣ ସ୍ୱରୂପ ଯଦି ମୁଁ କହିବି ଯେ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ, ଆପଣମାନଙ୍କ ଭିତରୁ କେହି କେହି କହିବେ ନାଇଁ ନାଇଁ, ଆମ ଗାଁରେ ମଧ୍ୟ ଜଣେ ରାମଚନ୍ଦ୍ର ଜନ୍ମ ହେଇଥିଲେ। ଆପଣଙ୍କ ଗ୍ରାମରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ସେ ଭଗବାନ ରାମଚନ୍ଦ୍ର ନୁହନ୍ତି, ଏହା ସ୍ପଷ୍ଟ ଅଟେ। ଏଥିରେ କୌଣସି ଯୁକ୍ତି ତର୍କର ଆବଶ୍ୟକତା ନାହିଁ। ଠିକ ସେମିତି ଶଙ୍କରାଚାର୍ଯ୍ୟ ମହାଶୟ କହୁଥିବା ଯୀଶୁ ସେ ବାଇବଲର ଯୀଶୁ ନୁହନ୍ତି, ଏଥିରେ କୌଣସି ଯୁକ୍ତି ତର୍କର ଆଧାର ହିଁ ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ ମହାଶୟ ହୁଏତ କାହାର ମନ ରଖିବା ପାଇଁ କିମ୍ବା ଲୋକଙ୍କର ମନୋରଞ୍ଜନ ପାଇଁ କିମ୍ବା ନିଜର ଯେଉଁ ସୀମିତ ଯୀଶୁ ଜ୍ଞାନ ତଦ୍ୱାରା ସେ ହୁଏତ କହିଥିବେ ଯେ ଯୀଶୁ ବୋଲି କେହି ଜଣେ ପୁରୀକୁ ଆସିଥିଲେ, ଆଉ ଯୋଉ ଯୀଶୁ ପୁରୀକୁ ଆସିଥିଲେ ସେ ଜ୍ଞାନ ଶିକ୍ଷା କରିବାକୁ ଆସିଥିଲେ। କିନ୍ତୁ ପ୍ରଭୁ ଯୀଶୁ, ନାଜରିତୀୟ ଯୀଶୁ, ସେ ଜ୍ଞାନ ଶିକ୍ଷା କରିବା ତ ପରର କଥା, ସେ ତତ୍କାଳୀନ ଭବ୍ୟ ମନ୍ଦିର, ଜେରୁସାଲେମରେ ଥିବା ଭବ୍ୟ ମନ୍ଦିରର ସୁଜ୍ଞାନୀ, ବିଦ୍ୱାନ, ଆଚାର୍ଯ୍ୟ, ଗୁରୁମାନଙ୍କୁ ଏପରି ଏପରି ପ୍ରଶ୍ନ ପଚାରୁଥିଲେ। ଯେତେବେଳେ ଯୀଶୁଙ୍କର ବୟସ 12 ବର୍ଷ ଥିଲା, ସେତେବେଳେ ତାଙ୍କର ପ୍ରଶ୍ନର ଉତ୍ତର ବଡ ବଡ ଜ୍ଞାନୀ ମାନେ, ଗୁରୁମାନେ ଦେଇପାରୁନଥିଲେ। ଆଉ ସେ ନିଜେ ଉତ୍ତର ଦେଇ ସେମାନଙ୍କୁ ଆଚମ୍ବିତ କରୁଥିଲେ। ଏତେ ବିଚକ୍ଷଣ ଐଶ୍ୱରିକ ଜ୍ଞାନରେ ପରିପୂର୍ଣ୍ଣ ନାଜରିତୀୟ ଯୀଶୁ ସେ କାହିଁକି ପୁରୀକୁ ଆସିବେ ଆଉ ଜ୍ଞାନ ଶିକ୍ଷା କରିବେ? ତେଣୁ ଶଙ୍କରାଚାର୍ଯ୍ୟ ମହାଶୟ ଯେଉଁ ଯୀଶୁଙ୍କ କଥା କହୁଛନ୍ତି ଯେ ଆସି ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଜ୍ଞାନ ଶିକ୍ଷା କରିଥିଲେ ବୋଲି, ହେଇପାରନ୍ତି ସେ ଆଉ କୌଣସି ଯୀଶୁ, ସେ ବାଇବଲର ଯୀଶୁ ନୁହନ୍ତି, ସେ ଅନ୍ୟ ଯୀଶୁ ଅଟନ୍ତି। ତେବେ ତଥ୍ୟକୁ ଯଦି ଆମେ ଜାଣିବାକୁ ଚେଷ୍ଟା କରୁ, ପୁରାଣ ଶାସ୍ତ୍ର ଅନୁସାରେ ଆଦି ଶଙ୍କରାଚାର୍ଯ୍ୟ ସେ ହେଉଛନ୍ତି କେରଳ ଦେଶରେ ଜନ୍ମଗ୍ରହଣ କରିଥିବା। କେରଳ ଦେଶ ବୋଲି ମୁଁ କହୁଛି କାହିଁକି, ସେତେବେଳେ କେରଳ ଅଲଗା ଗୋଟେ ଭିନ୍ନ ଦେଶ ଥିଲା। ଆଉ ଏଇ ଆଦି ଶଙ୍କରାଚାର୍ଯ୍ୟ 8 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରି ଗୃହ ତ୍ୟାଗ କରି ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ବାହାରିଗଲେ। ସେ 4 ପୀଠ ସ୍ଥାପନ କଲେ, ତନ୍ମଧ୍ୟରୁ ଗୋଟିଏ ହେଉଛି ପୁରୀର ଗୋବର୍ଦ୍ଧନ ପୀଠ। 4 ପୀଠ ଆପଣମାନେ ଜାଣନ୍ତି, ଦ୍ୱାରକା ଧାମ, ବଦ୍ରିଧାମ, ପୁରୀ ଧାମ ଆଉ ରାମେଶ୍ୱର। ଏଇ 4 ପୀଠ ଭାରତରେ ବିଖ୍ୟାତ ଅଟନ୍ତି। ଏଇ 4 ପୀଠରେ 4 ଶଙ୍କରାଚାର୍ଯ୍ୟ ଅଛନ୍ତି। ତେବେ ପୁରାଣ ଅନୁସାରେ ଐତିହାସିକ ମାନଙ୍କର ଅନୁମାନ ଯେ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀରେ ମଠ ବା ପୀଠ ସ୍ଥାପନ କଲେ, ତାହା ଖ୍ରୀଷ୍ଟ ପୂର୍ବ 480 ଅଟେ। ଅର୍ଥାତ୍ ଯୀଶୁଙ୍କ ଜନ୍ମର 480 ବର୍ଷ ପୂର୍ବରୁ ସେ ମଠ ସ୍ଥାପନ କରାଯାଇଥିଲା। ଏହା ଯଦି ସତ୍ୟ ଅଟେ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ତାହାଙ୍କର ମତ ଅନୁସାରେ ପୁରୀକୁ ଆସିଛନ୍ତି ବୋଲି କହୁଛନ୍ତି, ତାହେଲେ ସେତେବେଳକୁ ଶଙ୍କରାଚାର୍ଯ୍ୟଙ୍କର ମୃତ୍ୟୁ ହେଇକିରି ଆଉ କେତେ ଶଙ୍କରାଚାର୍ଯ୍ୟ ଆସିଗଲେଣି। ଆଦି ଶଙ୍କରାଚାର୍ଯ୍ୟ ତ ଜମାରୁ ନୁହନ୍ତି। ତେଣୁ ଏଇ ଯୋଉ କଥା ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ତଥ୍ୟହୀନ, ଆଧାରବିହୀନ, ଏକ କପୋଳ କଳ୍ପିତ ମନୋରଞ୍ଜକ ଏକ କଥା ଅଟେ। ଶଙ୍କରାଚାର୍ଯ୍ୟଙ୍କର ଯୀଶୁ ଜ୍ଞାନ କଣ ଅଟେ, ତାହା ଆଜି ଆପଣମାନେ ପବିତ୍ର ଶାସ୍ତ୍ର ବାଇବେଲରୁ ମୁଁ ଯେଉଁ ଅଂଶ ଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ପାଠ କଲି, ସେଥିରେ ଆପଣମାନେ ତୁଳନା କଲେ ବୁଝିପାରୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ଈଶ୍ୱରଙ୍କର ଅବତାର ଅଟନ୍ତି। ସେ ବାକ୍ୟ ରୂପୀ ଈଶ୍ୱର। ବାକ୍ୟ ଦେହବନ୍ତ ହୋଇ ପୃଥିବୀକୁ ଆସିଲେ। ସେ ଆମମାନଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ, ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ ଏହି ଜଗତକୁ ଅବତୀର୍ଣ୍ଣ ହୋଇ ଆସିଲେ। ସେ ସମସ୍ତ ମାନବ ଜାତିକୁ ପ୍ରେମ କରି ଆପଣାର ପବିତ୍ର ରକ୍ତ ଝରାଇ ଦେଲେ। ଆଉ ସେ କହିଲେ, ମାନବ ଜାତିର ପାପର ପ୍ରାୟଶ୍ଚିତ କରି ମନୁଷ୍ୟମାନଙ୍କୁ ପରିତ୍ରାଣ ଦେବି, ଅନନ୍ତ ଜୀବନ ଦେବି, ପିତାଙ୍କ ସହିତ ମିଳିତ କରାଇବି। ସେଥିପାଇଁ ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଏହା ଯେ ହୃଦୟରେ ବିଶ୍ୱାସ କରେ ଆଉ ମୁଖରେ ସ୍ୱୀକାର କରେ, ସେ ପରିତ୍ରାଣ ପାଏ। ଏହା କ୍ରିୟାକର୍ମରୁ ନୁହେଁ, କେବଳ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହରୁ ସମ୍ଭବ ଅଟେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯୀଶୁଙ୍କ ବିଷୟରେ ଆଜି ଚର୍ଚ୍ଚା ଚାଲିଛି, ତାହା ନାଜରିତ ଯୀଶୁ ହିଁ ନ ପାରନ୍ତି। ନାଜରିତ ଯୀଶୁ ସେଇ ସମୟରେ ଭାରତକୁ ଆସି ନଥିଲେ। ତାଙ୍କ ଶିଷ୍ୟମାନେ ଭାରତ ବର୍ଷକୁ ଆସି ସୁସମାଚାର ପ୍ରଚାର କରିଥିଲେ। ହଁ, କିନ୍ତୁ ଏହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଏତିକି ନିଶ୍ଚିତ ରୂପେ କହିପାରିବି ଯେ ଯୀଶୁ ଆସୁଅଛନ୍ତି। ସେ ପ୍ରତିଜ୍ଞା କରିଅଛନ୍ତି, ଦେଖ, ମୁଁ ଶୀଘ୍ର ଆସୁଅଛି। ୟେସ୍, ସେ ଶୀଘ୍ର ଆସୁଅଛନ୍ତି। ତେବେ ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ କହିପାରିବି, ଯୀଶୁ ପୁରୀକୁ ଆସି ନଥିଲେ, ଯୀଶୁ ପୁରୀକୁ ଶୀଘ୍ର ଆସିବାକୁ ଯାଉଅଛନ୍ତି। ତେଣୁ ପୁରୀବାସୀ, ଉତ୍କଳବାସୀ, ଭାରତବାସୀ, ଆମମାନେ ପ୍ରସ୍ତୁତ ହେଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ପାଇଁ, ଗ୍ରହଣ କରିବା ପାଇଁ। କାରଣ ସେ ହିଁ ତ୍ରାଣକର୍ତ୍ତା ଅଟନ୍ତି। ସେ ହିଁ ଜଗତର ପାପ କ୍ଷମାକାରୀ ଏବଂ ଅନନ୍ତ ଜୀବନ ଦାନକାରୀ, ମୋକ୍ଷ ପ୍ରଦାନକାରୀ ତ୍ରାଣକର୍ତ୍ତା ଅଟନ୍ତି। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଶା କରେ ଆପଣମାନେ ଏହି ସଂକ୍ଷିପ୍ତ ପରିଚୟରେ ନିଶ୍ଚିତ ଭାବରେ କିଛି ବିଷୟ ବୁଝିବାକୁ ସକ୍ଷମ ହୋଇଥିବେ। ପବିତ୍ର ଶାସ୍ତ୍ର ବାଇବଲ କଣ କହେ, ସେ ବିଷୟରେ ଆଜି ସଂକ୍ଷେପରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ଈଶ୍ୱର ଏହି ସଂକ୍ଷିପ୍ତ ଆଲୋଚନାକୁ ଆଶୀର୍ବାଦ କରି ଆପଣମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ତୁମର ସତ୍ୟାସତ୍ୟ ବୁଝିବା ପାଇଁ, ଜାଣିବା ପାଇଁ ଆମମାନଙ୍କୁ ଜ୍ଞାନର ଚକ୍ଷୁ ଉନ୍ମୁକ୍ତ କରିଦିଅ ଏବଂ ତୁମେ ହିଁ ଈଶ୍ୱର, ତୁମେ ହିଁ ତ୍ରାଣକର୍ତ୍ତା, ସତ୍ୟ ନାଜରିତ ଯୀଶୁ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲ। ମାନବ ରୂପରେ ଜନ୍ମଗ୍ରହଣ କରି ମାନବ ପାପର ପ୍ରାୟଶ୍ଚିତ କରି କାଲବରୀ କ୍ରୁଶରେ ଆପଣା ପ୍ରାଣକୁ ବଳିଦାନ କଲ ଏବଂ ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ହୋଇ ଆଜି ମଧ୍ୟ ଜୀବିତ ହୋଇ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ପାଇଁ ନିତ୍ୟ ନିବେଦନ କରୁଅଛ। ଧନ୍ୟବାଦ ଦେଉଅଛୁ। ଆଜିର ପ୍ରଭାତରେ ପ୍ରତ୍ୟେକ ପ୍ରିୟ ଦର୍ଶକ ବନ୍ଧୁକୁ ଆଶୀର୍ବାଦ କର। ତୁମ ବିଷୟକ ସତ୍ୟ ଜ୍ଞାନ ପ୍ରାପ୍ତ ହୋଇ ଯେପରି ଅନନ୍ତ ଜୀବନ ଅଧିକାରୀ ହେବେ, ଏଥିପାଇଁ ଦୟା ଅନୁଗ୍ରହ ପ୍ରଦାନ କର। ସମସ୍ତ ଗୌରବ ତୁମକୁ ଦେଉଛୁ। ଆମମାନଙ୍କର ପୁରୀ ସହର, ଉତ୍କଳ, ଭାରତ ଏବଂ ପ୍ରଭୁ ଭାରତର ପ୍ରତ୍ୟେକ ନାଗରିକଙ୍କର ପରିତ୍ରାଣ, ସୁଖ ସମୃଦ୍ଧିର ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ଏବଂ ପ୍ରତ୍ୟେକଙ୍କୁ ତୁମେ ପରିତ୍ରାଣ କର ବୋଲି ପ୍ରାର୍ଥନା କରି ଏ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ସଂକ୍ଷିପ୍ତ ଆଲୋଚନାରେ ଆପଣମାନେ ଆଶୀର୍ବାଦ ପାଇଅଛନ୍ତି। ଏ ବିଷୟରେ ଯଦି ଆପଣମାନଙ୍କର କୌଣସି ମତାମତ ଥାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମମାନଙ୍କୁ ଲେଖି ଜଣା କରିବେ। ଆମମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆବ୍ବା ଆସେମ୍ବଲି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବହୁ ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଈଶ୍ୱର ଆପଣମାନଙ୍କ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର। Praise the Lord and God bless you.